କରୁନାହାନ୍ତି ମୁଁ ଲୋକଙ୍କ ପାଇଁ ମୋ ଚୋରି କରି ଯାଉଛି ନା ରେପ୍ କରି ଯାଉଛି ମୋ କି ଡରା କି ଡିସିପି ଆଏ ମୋଦି କି ବାଳରେ ଖାତିର ନାହିଁ ଇଏ ତା ନା କଣ ମୁଖ୍ୟମନ୍ତ୍ରୀ ଆଏ ଏ ଆଖି ବାଳରେ ଖାତିର ନାହିଁ ଇଏ ତ ମୁଣ୍ଡ ବାଳ ହେଲା ମୋ ମୋଦି ଆଉ ଇଏ ଡିସିପି ଏ ଡିଜି 81 ବର୍ଷ ହେଲା ସେ ପୁରା ମୋ ନାତି ବୟସର ଡିସିପି ଖାତିର ଅଛି ଆଏ କାହାକୁ ଖାତିର ନାହିଁ ମୁଁ ଅନ୍ୟାୟ କରେନି ତେଣୁ କାହାକୁ ଖାତିର ନାହିଁ ଯଦି ଅନ୍ୟାୟ କରିବେ ଡିସିପି ଖାତିର କରିବେ କମିଶନରୁ ଖାତିର କରିବି ସବୁ ଛୋଟରୁ ଖାତିର କରିବି ତମ ସାମ୍ବାଦିକକୁ ଖାତିର କରିବି ଆଏ ଅନ୍ୟାୟ ନାହିଁ ଫେୟାର କ୍ଲିନ୍ 81 ବର୍ଷରେ ଅଗଷ୍ଟ 10ରେ ପ୍ରବେଶ କରିବି ମୁଁ ଖାତିର ଅଛି ପରୁଆ ନାହିଁ ନଈ ବାଲିରେ ସବୁ ଆକୁ ହେଇକି ବଢିଆ ଆକୁ ହଉଥିଲା ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି 67 ଜଟଣୀ ବ୍ଲକ ଆମେ ଆଳୁ କରିଥିଲୁ ଚେୟାରମ୍ୟାନ୍ ହିସାବରେ ବଡ଼ ବଡ଼ ସାଇଜ୍ ଆଳୁ ନୈନିତାଳ ଆଳୁ ଯେମିତି ୱେଷ୍ଟବେଙ୍ଗଲରୁ ଆସେ ସେଭଳିଆ ଆଳୁ ଆଳୁ ଚାଷ ବିଲକୁଲ ଓଡ଼ିଶାରେ ଲୋପ ପାଇଗଲା କିଛି ନାହିଁ ଓଡ଼ିଶାରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ଆମର ୱେଷ୍ଟବେଙ୍ଗଲ ଉପରେ ଆଳୁ ଆଳୁ ଗୋଟେ ଏଭଳିଆ ଖାଦ୍ୟ ସମସ୍ତଙ୍କର ରିଚୁଆଲ ଗୋଟେ ଗରିବ ଖଟିଖିଆ ମୂଲିଆର ଆଳୁ ଗୋଟେ ପୋଡ଼ିକିରି ଖାଇଦେବ ଗୋଟେ ମୂଲିଆ ଆଳୁ ସିଝେଇକି ଖାଇଦେବ ଭାତ ଗଣ୍ଡେ ଖାଇଦେବ ଆଳୁ ଭାଜିକି ପଖାଳ ଗଣ୍ଡେ ଖାଇଦେବ ଆଳୁ ସିଝେଇକିରି ଖାଇଦେବ ଆଳୁ ମାଂସରେ ପଡ଼ିବ ଆଳୁ ଡାଲମାରେ ପଡ଼ିବ ଆଳୁ ଘାଣ୍ଟରେ ପଡ଼ିବ ଆଳୁଟା ଏଭଳିଆ ପରିବା ନିପଟ ଗରିବଠୁ କୋଟିପତି ପର୍ଯ୍ୟନ୍ତ ବଡ଼ ଧନୀ ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆରେ ବି ଆଳୁ ଦରକାର ଦୁଃଖର ବିଷୟ ଆଳୁ ପାଇଁ ଆମ ଓଡ଼ିଶାରେ ଏତେ ସରକାର ଗଲେ କେହି ଗୋଟେ ଚେଷ୍ଟା କଲେନି ମଝିରେ ଜାନକୀ ପଟ୍ଟନାୟକ କରିଥିଲେ ନଦୀ ପେଠାରେ ପାହାଡ଼ ଜମିରେ ମୁଁ ଚେୟାରମ୍ୟାନ୍ ଥିଲାବେଳେ ଜଟଣୀ ବ୍ଲକ 67 ଆଳୁ ଚାଷ କରି ଜଟଣୀ ବ୍ଲକରେ ସୁନାମ ଅର୍ଜନ କରିଛନ୍ତି ସେ ଯାହା ହଉ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ କାଲି ମମତା ବାନାର୍ଜୀଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲେ କିଛି ଦେଖିବା ଦ୍ୱାରା କାଲି କିଛି ଆଳୁ ଆସିଛି ଆଜି ଆଳୁ ଆସୁଛି ସରକାର ଆଗ୍ରହ ନାହିଁ କ'ଣ ଅଛି କି ଭେଣ୍ଡି ତମେ ତ କିଣିବ 100 ଟଙ୍କାରେ ତମେ ଗାଜର କିଣିବ ବାଙ୍ଗଲୋରରୁ ଆସିଲେ କୋବି କିଣିବ ବାଙ୍ଗଲୋରରୁ ଆସିଲେ ଟମାଟୋ କିଣିବ ବାଙ୍ଗଲୋରରୁ ଆସିଲେ ଇଏ ଅଣ୍ଡା ମାଛ ଫୁଲ କଦଳୀ ଆସିବ ଆନ୍ଧ୍ରାରୁ ବିହାରରୁ ଆସିବ ଲଙ୍କା ଡାଲି ଆସିବ ହରିୟାଣା ପଞ୍ଜାବ ୟୁପି ଗହମ ଆସିବ ୟୁପି ହରିୟାଣା ପଞ୍ଜାବ କ'ଣ ଅଛି ଓଡ଼ିଶାରେ ଧାନ ଗଣ୍ଡାକ ପାଇଁ ଜାନକୀ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇପାରିଛେ।